ହେଲି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ଗ୍ରାମର ଶିକ୍ଷୟତ୍ରୀ ଶୈଳବାଳା ସିଂ। ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ପରିବେଶ ବିଷୟର ଉଦ୍ଭିଦ ଉପରେ କିଛି ପଢ଼ିବା, ଶିଖିବା ଆଉ ଜାଣିବା। ତମେ ସବୁ କୁନି କୁନି ପିଲାମାନେ ପରିବେଶରେ ବିଭିନ୍ନ ପ୍ରକାର ଗଛ ଆଉ ଲତା ଦେଖିଥାଅ। ଆମେ ତାକୁ ଉଦ୍ଭିଦ ବୋଲି କହିଥାଉ। ଉଦ୍ଭିଦର ହେଲା ବୃକ୍ଷ ଆଉ ଲତା। ଯେଉଁମାନଙ୍କର ସବଳ କାଣ୍ଡ ଯେଉଁମାନେ ସିଏ ହେଲେ ବୃକ୍ଷ, ଯଥା ଆମ୍ବ, ପଣସ, ବେଲ, ଅଶ୍ୱତ୍ଥ, ବର, ଇଏ ସବୁ ହେଲେ ବୃକ୍ଷ। ଏମାନଙ୍କର କାଣ୍ଡ ହେଲା ସବଳ କାଣ୍ଡ। କିନ୍ତୁ ଯେଉଁମାନଙ୍କର ଦୁର୍ବଳ କାଣ୍ଡ ଆମେ ତାକୁ ଲତା ବୋଲି କହିଥାଉ। ସେମାନଙ୍କର କାଣ୍ଡ ହେଉଛି ଦୁର୍ବଳ, ସେ ନିଜେ ଠିଆ ହେଇପାରନ୍ତି ନାହିଁ। ଏମାନେ ମାଟିରେ ଲଟେଇ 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 ବଡ଼ ହୋଇଥାନ୍ତି ଏବଂ ଆମକୁ ଫୁଲ ଫଳ ପ୍ରଦାନ କରିଥାନ୍ତି। ଆମେ ସେଇ ଲତା ଗୁଡ଼ିକର ଫୁଲ, ଫଳ, ପତ୍ର, ଡଙ୍କ ଇତ୍ୟାଦି ଖାଇଥାଉ। ତାହେଲେ ମୁଁ କେତେ ଗୁଡ଼ିଏ ଲତାର ନାମ କହୁଛି, ତୁମେ ମନ ଦେଇ ଶୁଣ। ଯଥା କଖାରୁ, ପାଣି କଖାରୁ, ଲାଉ, କାକୁଡ଼ି, ଜହ୍ନି, ଛଚିନ୍ଦ୍ରା, କୁନ୍ଦୁରି, ପୋଟଳ, କଲରା, ପୋଇ ଇତ୍ୟାଦି ଇତ୍ୟାଦି। କିନ୍ତୁ କହିଲ ପୋଇ ଗୋଟିଏ ଲତା ସତ, କିନ୍ତୁ ଏହାର କୌଣସି ଫଳ ନଥାଏ। କେବଳ ଏହାର ଆମେ ମଞ୍ଜି ଆଉ ପତ୍ର ଆଉ ତାର ଡଙ୍କ ଖାଇଥାଉ। କିନ୍ତୁ ଆଜି ତୁମକୁ ମୁଁ ଗୋଟିଏ ସେଇ ଲତାମାନଙ୍କ ଭିତରୁ କଖାରୁ ଲତା ବିଷୟରେ କହିବି। କଖାରୁ ଗଛ ଉପରେ କହିବି। ଲତା ଜାତୀୟ ଉଦ୍ଭିଦ ମଧ୍ୟରେ କଖାରୁ ହେଉଛି ଅନ୍ୟତମ। ଇଏ ହେଉଛି ସେଇ କଖାରୁ ଲତାର କିଛି ଅଂଶ ବିଶେଷ। କଖାରୁ ତମ ବାଡ଼ିରେ ସବୁ ମାଡ଼ିଥିବ, ଦେଖିଥିବ। ଏଇ ବର୍ଷା ଦିନେ କଖାରୁ ଲତା ବାଡ଼ିରେ ମାଡ଼ିଥାଏ। କଖାରୁ ଲତା କ'ଣ ହୁଏ ନା, ଏଇ କଖାରୁ ଲତାର ଆମେ ଏହାର ଡଙ୍କ, ପତ୍ର, ଫୁଲ, ଫଳ ଆମେ ସବୁ ଖାଉ। କଖାରୁ ଯେଉଁ ଉଦ୍ଭିଦଟି ଲତା ଜାତୀୟ ଉଦ୍ଭିଦ, ତାର ପ୍ରତ୍ୟେକ ଅଂଶ ଆମର ଖାଦ୍ୟ ରୂପେ ଆମେ ଖାଇଥାଉ। କଖାରୁର କ'ଣ ହେଇଥାଏ ନା, ଏଇ ଦେଖ, ଇଏ ହେଲା କଖାରୁ ଲତା। ଆ ଦେହରେ ଏଇଟା ହେଲା ତାର କଢ଼। କଢ଼ ଫୁଟି ଫୁଟି ଏମିତି ଫୁଲ ଆକାରରେ କଢ଼ ଫୁଟିକିରି ଆମର ଫୁଲ ହୁଏ। ଆଉ ଗୋଟିଏ କଥା ତାର ବିଶେଷତ୍ୱ ହେଲା ନା, ତାର ଯେଉଁ ଫଳଟି ହେଇଥାଏ, ସେଇ ଫଳର ଉପରେ ଫୁଲ ଥାଏ। ସେଇ ଫୁଲଟିକୁ ଆମେ କେବେ ଛିଣ୍ଡେଇବା ନାହିଁ। ଛିଣ୍ଡେଇବାନି କାହିଁକି ନା, ସେଇ ଫୁଲଟି ରହି ସେଇ ଫଳ ବଡ଼ ହେଇ ହେଇ ଆମକୁ ବଡ଼ କଖାରୁ ହେଇଥାଏ ନା। କିନ୍ତୁ ଆମେ ସେଇ କଖାରୁର ଲତା ଆଣି ଘରେ ରୋଷେଇ କରିଥାଉ। ଏଇ ଲତା ଦିନକୁ ଆର ପତ୍ର, ଆର ଡଙ୍କ ତମ ମା ମାନେ ରାଇତା କରିକି ସୁନ୍ଦର ତରକାରୀ ବନେଇକି ଦିଅନ୍ତି କଖାରୁ ଲତାରେ। ଇଏ ହେଲା କଖାରୁର ଫୁଲ। ଏ ଫୁଲକୁ ତମ ମା ମାନେ ପିଠଉ ବାଟି, ଚାଉଳ ବାଟି ତା ଦେହରେ ବରା ତିଆରି କରନ୍ତି। ସୁନ୍ଦର ସୁନ୍ଦର ବରା ବନେଇକି ତମକୁ କଖାରୁ ଫୁଲ ବରା ବଢ଼ିଆ କୁଡ଼କୁଡ଼ ଲାଗେ, ସମସ୍ତେ ଖାଇବାକୁ ଭଲ ପାଅ। ଏଇଟା ମା ବନେଇଥାନ୍ତି। ତାପରେ ଇଏ ଆସିଲା ତାର ଫଳ ବା କଖାରୁ। କଖାରୁର ଯେଉଁଟା ହେଲା ତାର ଫଳ, ସେଇଟା ହେଲା କଖାରୁ। ଏଥିରେ ଆମେ ଡାଲମା ବନେଇଥାଉ, ଭଜା ବନେଇଥାଉ, ତରକାରୀ ବନେଇଥାଉ। ଆଗକୁ ଦ୍ୱିତୀୟା ଘାଣ୍ଟ ଆସୁଛି। ତମ ମା ମାନେ କଖାରୁରେ ସବୁ ବଢ଼ିଆ ବଢ଼ିଆ ଘାଣ୍ଟ ତିଆରି କରିବେ, ସବୁ ଖାଇବ, ମଜା କରିବ ହେଲା। ଏଇଟା ହେଲା କଖାରୁ। ସେଇଟା ବି ଆମେ ତରକାରୀ, ଘାଣ୍ଟ, ଡାଲମା କରି ଖାଇଥାଉ। ତାପରେ ଇଏ ହେଲା କଖାରୁର ମଞ୍ଜି, ଯେଉଁଟାକି ଆମର ଉଦ୍ଭିଦ ବା ଗଛ ହବାରେ ସାହାଯ୍ୟ କରେ ମଞ୍ଜି। ସେଇ ମଞ୍ଜି ମଧ୍ୟରେ ଥିବା ଶସ୍ୟଟି ଯେଉଁଟା ଆମର ଗଛ ହବାରେ ସାହାଯ୍ୟ କରିଥାଏ, ସେଇ ମଞ୍ଜିଟିର ଏଇ ଯେଉଁ ମଝିରେ ଯେଉଁ ଶସ୍ୟଟି ରହିଲା, ଏଇ ଶସ୍ୟଟିକୁ ବାହାର କରି ମା ମାନେ ତେଲରେ ଭାଜି ଦେଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତାପରେ ଅଧିକା ଯଦି ଏମିତି ବାହାର କରିବ, ତାକୁ ବାଟିକି ମଧ୍ୟ ବରା କରିକି ତରକାରୀ ବନେଇ ଦିଆଯାଏ। ସିଏ ବି ବହୁତ ସ୍ୱାଦିଷ୍ଟ ଲାଗେ ଖାଇବା ପାଇଁ। ତାହେଲେ ଏଥର କହିଲ ପିଲାମାନେ, କଖାରୁ ଗୋଟିଏ ଲତା ଯାହାର ପ୍ରତ୍ୟେକ ଅଂଶ ଆମେ ଖାଇଥାଉ, କିଛି ବି ଫୋପାଡ଼ିବାକୁ ଦେଇନଥାଉ। ଡଙ୍କ, ପତ୍ର, ଫୁଲ, ଫଳ, ତା ମଞ୍ଜି ମଧ୍ୟ ଆମେ ଖାଇଥାଉ।
ଏଇଥରକ ତମେ ସବୁ ଜାଣିଲ ଲତା ବିଷୟରେ କିଛି ଜାଣିଲ ତାର କୋଉ କୋଉ ଅଂଶ ସବୁ ଆମେ ଖାଇଲେ କ'ଣ ଖାଇଲେ କାକୁଡ଼ି ଯେମିତି ଆମେ ପୋଇର ଲତାରୁ ପୋଇ ପତ୍ର ତାର ମଞ୍ଜି ଖାଉଛେ କାକୁଡ଼ି ଲତାରେ ଯୋଉ କାକୁଡ଼ି ଫଳେ ସେ କାକୁଡ଼ି ଆମେ ତରକାରୀ କରୁନ ତାକୁ ଆମେ କଞ୍ଚା ବି ଖାଇଥାଉ କାକୁଡ଼ି ବି ଖାଇବାକୁ ବହୁତ ଭଲ ଲାଗେ ତୁମେ ସବୁ ଏଥରକ ପରିବେଶକୁ ଯିବ ମା ସହିତ ଯିବ ତମ ବାଡ଼ିରେ ଦେଖିବ କଖାରୁ ଲତା ଜହ୍ନି ଲତା ପାଣି କଖାରୁ ଲତା ଆକୁ ସବୁ ଲତା ଜାତୀୟ ଉଦ୍ଭିଦ ଦେଖିବ ଆଉ ତାର କାଣ୍ଡ ଦେଖିବ କେମିତି ଦୁର୍ବଳ କାଣ୍ଡ ତଳେ ଲଟେଇ ଲଟେଇ ଯାଉଛି ତାକୁ ତମ ମା ରଞ୍ଜାଟିଏ ଦେଇଦେଲେ ବା ବାଉଁଶ ଅଗିରାଟିଏ ପୋତିଦେଲେ ସେ ଆଶ୍ରା ପାଇଲେ ଉପରକୁ ବଢ଼ି ବଢ଼ିକି ଚାଲିବ ସେଇ ରଞ୍ଜା ଉପରେ ବା ବାଉଁଶ ଉପରେ ଲଟେଇ ଲଟେଇ ଯିବ ସଞ୍ଚିନ୍ଦ୍ରା ସେମିତି ତୁମେ ଦେଖିଥିବ ଲଟିବ ଲମ୍ବା ଲମ୍ବା ଫଳ ସେ ଗଛ ଲତାରେ ତଳକୁ ଓହଳିଥାଏ ତାହେଲେ ଆମେ ଯୋଉ ଏଇ ଲତା ଜାତୀୟ ଉଦ୍ଭିଦ ଜାଣିଲେ ଆଜି ସେଇ ଲତାରୁ ସବୁ ଆମେ କ'ଣ ସବୁ ଖାଇଲେ କ'ଣ କଲେ ତମେ ସବୁ ଶିଖିଲ ତାପରେ ମୁଁ ତୁମକୁ ଗୋଟେ କାର୍ଯ୍ୟପଦ ଦଉଛି କୋଉ ଲତାରେ କୋଉ ଫଳ ଫଳିଥାଏ ତୁମେ ବର୍ତ୍ତମାନ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବ ମିଳନ କରିକି ମତେ ସବୁ ତମେ ଛାଡ଼ିବ ମୁଁ ତାକୁ ସଂଶୋଧନ କରିକି ତୁମକୁ ନମ୍ବର ଦେବି ତାହେଲେ ଖୁସି ଥାଅ ପିଲା ଘରେ ଥାଅ ଖୁସିରେ ଥାଅ ସ୍କୁଲ ଖୋଲିଲେ ତମ ସହିତ ପୁଣି ଆମର ଦେଖା ହେବ ଧନ୍ୟବାଦ।